ଜେନେଟ୍ ମୁଁ ସାସୁତରଞ୍ଜନ ସାହୁ ପୁରୀରୁ ମୁଁ ଡିଏସଏଲ କାଠି ଦ୍ୱାରା ଏକ କ୍ରାଫ୍ଟ ପ୍ରସ୍ତୁତ କରିଛି ଏଥିପାଇଁ ମୋତେ ଦୁଇ ଦିନ ସମୟ ଲାଗିଛି ଜାତୀୟ କ୍ରୀଡ଼ା ଦିବସକୁ ଭିନ୍ନ ରୂପରେ ଉପସ୍ଥାପନ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି ଏଥିରେ 690 ଡିଏସଏଲ କାଠି ବ୍ୟବହାର ହୋଇଛି ହକି ଷ୍ଟିକ୍ ଉପରେ ବିଭିନ୍ନ କ୍ରୀଡ଼ା ଉପକରଣକୁ ମୁଁ ଏଠାରେ ସ୍ଥାନିତ କରିଛି ନ୍ୟାସନାଲ୍ ହାପି ନ୍ୟାସନାଲ୍ ପୋର୍ଟ।